କିନ୍ତୁ ଷ୍ଟାର୍ଟ କରିବା ଆଜିକାର ମିନି ବ୍ଲଗ୍। ଆଜିକା ମିନି ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଆଇସ୍କ୍ରିମ୍ ଖାଉଛି। ତ ମୁଁ ଆଜି ସକାଳୁ ମୋର ଫ୍ରେଣ୍ଡଙ୍କ ପାଖରୁ ହୋମମେଡ଼୍ର ଛଅଟା ଫ୍ଲେଭର୍ର ଆଇସ୍କ୍ରିମ୍ ମଗେଇଥିଲି, ଯେଉଁଟାକି 100 ଏମ୍ଏଲ୍ର ଥିଲା। ଆଉ ସିଏ କେତେ ସୁନ୍ଦର ଭାବରେ ପ୍ୟାକିଂ କରିକି ତା ଭିତରେ ସ୍ପୁନ୍ ପୂରେଇକି ପଠେଇଛନ୍ତି, ଆପଣ ଦେଖିପାରୁଥିବେ। ସବୁ କଣ୍ଟେନର୍ ଉପରେ ସେ ଫ୍ଲେଭର୍ର ନେମ୍ ଲେଖା ହେଇଛି। ତ ମୁଁ ଆପଣଙ୍କୁ ସେୟାର କରୁଛି, ମୁଁ କେଉଁ କେଉଁ ଫ୍ଲେଭର୍ ଆଜି ଆଇସ୍କ୍ରିମ୍ ମଗେଇଥିଲି। ଫାର୍ଷ୍ଟ ମଗେଇଥିଲି କେଶର ପିସ୍ତା, ଷ୍ଟ୍ରବେରୀ, ଚକୋଲେଟ୍, ଥଣ୍ଡାଇ, ବଟରସ୍କଚ୍ ଆଉ ଭେନିଲା। ଏଇ ଛଅଟା ଆଇସ୍କ୍ରିମ୍ ଫ୍ଲେଭର୍ର ସେ ଆଇସ୍କ୍ରିମ୍ ସେଲ୍ କରନ୍ତି। ତ ମୁଁ ସବୁଗୁଡ଼ା ମଗେଇ ଦେଇଥିଲି। ମୁଁ ଟ୍ରାଏ କରିବା ପାଇଁ ଚାହୁଁଥିଲି ଯେ ହୋମମେଡ଼୍ ଆଇସ୍କ୍ରିମ୍ ଆକ୍ଚୁଆଲି କେମିତି ଲାଗେ। ମୁଁ ସବୁବେଳେ ଆଉଟ୍ ସାଇଡ଼୍ରୁ କିଣିକି ଖାଇଛି, କେବେ ହୋମମେଡ଼୍ ଟ୍ରାଏ କରିନଥିଲି। ସେଥିପାଇଁ ମୋ ଫ୍ରେଣ୍ଡର ବି ଥିଲା ଆଉ ମୁଁ ଜାଣିଥିଲି ଆଉ ଏହା ବି ଭାବୁଥିଲି, ହୋମମେଡ଼୍ ମିନ୍ସ ଏଇଟା ହେଲ୍ଦି ଆଉ ହାଇଜେନିକ୍ ହେଇଥିବ, ତ ମୋ ପିଲାମାନଙ୍କ ପାଇଁ ବି ଠିକ୍ ରହିବ। ତ ସେଥିପାଇଁ ମଗେଇଥିଲି। ଯଦି ଆପଣମାନଙ୍କୁ ଦରକାର ତାଙ୍କର କଣ୍ଟାକ୍ଟ ଡିଟେଲ୍ସ, ଆପଣମାନେ ମୋତେ କମେଣ୍ଟସରେ କହିବେ, ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଖାଇକି ଲାଷ୍ଟକୁ କହିବି ମୋତେ କେଉଁଟା ବେଷ୍ଟ ଲାଗିଲା। ଆଇସ୍କ୍ରିମ୍ ତ ସବୁ ହିଁ ଭଲ ଲାଗେ, ବଟ୍ ତା ଭିତରୁ ମୋର କେଉଁଟା ଆଜି ଫେଭରାଇଟ୍, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ୟା ଭିତରୁ ଯେଉଁ କେଶର ପିସ୍ତା, ଷ୍ଟ୍ରବେରୀ, ଚକୋଲେଟ୍, ଭେନିଲା, ବଟରସ୍କଚ୍, ଆପଣମାନେ ପ୍ରାୟ ଚକୋଲେଟ୍ ହେଉ କି ଆଇସ୍କ୍ରିମ୍ ହେଉ ଟ୍ରାଏ କରିଥିବେ। ବଟ୍ ଏଠି ଗୋଟେ ନୂଆ ଫ୍ଲେଭର୍ ଥଣ୍ଡାଇ, ଯେଉଁଟାକି ମୁଁ ଶୁଣିଛି ସେମିତି ଫ୍ଲେଭର୍ ଆଇସ୍କ୍ରିମ୍ ଥାଏ ବୋଲି ମୁଁ ଜାଣିନଥିଲି। ମୋ ସାଙ୍ଗ ସଜେଷ୍ଟ କରିବାରୁ ମୁଁ ସେଇଟା ବି ମଗେଇଥିଲି। ତ ମୁଁ କହିବି ମୋତେ ଆଜି କେଉଁଟା ବହୁତ ଭଲ ଲାଗିଲା। ତ ଆପଣଙ୍କୁ ମୋ ଏକ୍ସପ୍ରେସନ୍ ଦେଖିକି ତ ବୁଝିପାରୁଥିବେ। ତାପରେ ମୁଁ ଆପଣଙ୍କୁ ଫିଙ୍ଗରରେ ହିଣ୍ଟସ୍ କରିକି କହିଦେବି କି କେଉଁଟା ମୋତେ ଭଲ ଲାଗିଲା। ଆପଣ ମୋର ଏଣ୍ଡିଙ୍ଗରେ ଦେଖନ୍ତୁ କେମିତି ଲାଗିଲା। ବଟ୍ ହୋମମେଡ଼୍ ସବୁବେଳେ ବେଷ୍ଟ ଥାଏ, ହେଲ୍ଦି ଥାଏ, ହାଇଜେନିକ୍ ଥାଏ। ତ ପ୍ରାୟ ଟ୍ରାଏ କରିବେ ହୋମମେଡ଼୍ ଜିନିଷ। ତ ଓକେ ଓକେ ଓକେ, ସୋ ଆପଣ ବୁଝିପାରୁଥିବେ। ଓକେ, ଆଉ ଏକ୍ସପ୍ରେସନ୍ ଆଉ ଫେସ୍ ରିଡ଼ିଙ୍ଗରୁ ଆପଣ କରିକି ବୁଝୁଥିବେ କେଉଁଟା କେମିତି ଲାଗିଲା। ଆକ୍ଚୁଆଲି ସବୁ ବଢ଼ିଆ ଅଛି, ବଟ୍ ମୋତେ ସବୁଠୁ ଭଲ ଲାଗିଲା ଥଣ୍ଡା, ଯେଉଁଟାକି ମୁଁ ଆଗରୁ କେବେ ଟ୍ରାଏ କରିନଥିଲି। ଆଉ ସବୁ ଯେହେତୁ ଟ୍ରାଏ କରିଥିଲି, ସେଥିପାଇଁ ଓକେ ଏକ୍ସପ୍ରେସନ୍ ଦେଇକି କହିଲି। ବଟ୍ ଅଲମୋଷ୍ଟ ସବୁଗୁଡ଼ା